ଆମେ ଅନେକ ବର୍ଷ ଧରି ତ ସମାଜରେ ନିଃସ୍ୱ, ନିଃସହାୟ, ନିଷ୍ପେଷିତ ଏଇମାନଙ୍କ ପାଇଁ କାମ କରୁଛୁ। ଯେହେତୁ ଏ ଗାଁରୁ ଶୁଣିଲି ଜଣେ ବ୍ରାହ୍ମଣ ଲୋକ ଯିଏକି ମଜୁରୀ ଲାଗି ଚଳୁଥିଲେ, ତାଙ୍କର ମଧ୍ୟ ଆଜି କ୍ୟାନ୍ସର ଅପରେସନ୍ ହେଇଛି। ସେ ସୁବିଧା ସୁଯୋଗ ଅନୁମାନ ନାହିଁ ଏବଂ ପଢ଼ିବା ପାଇଁ ତାଙ୍କ ଝିଅଟି ଅଛି, ଝିଅଟି ମଧ୍ୟ ପଢ଼ିପାରୁନାହିଁ। ତେଣୁ ସେଥିପାଇଁ ମୁଁ ସହଯୋଗର ହାତ ବଢ଼େଇଲି ଯେ ଝିଅଟି ପଢ଼ିବା ପାଇଁ ଯିବା ପାଇଁ ସାଇକେଲଟେ ଆବଶ୍ୟକତା କରୁଛି, ତାକୁ ଦେବାକୁ ପଡ଼ିଲା ଏବଂ 2 ମାସ ରେସନ୍ ଏବଂ ଲୁଗାପଟା ଆଉ ଶୀତବସ୍ତ୍ର ଏବଂ 6000 ଟଙ୍କା ଆକୁ ସହଯୋଗ କରିଛି। କିନ୍ତୁ ୟାକୁ କରିବା ଦ୍ୱାରା ଏବଂ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛି, ଏଭଳି ଲୋକଙ୍କୁ ସାହାଯ୍ୟ ସହଯୋଗ ହେବା ଦରକାର ପଡ଼ୁଛି। ଆପଣ ତ ବିଧାୟକ ଛିଡ଼ା ହେବେ ବୋଲି ଘୋଷଣା କରିସାରିଛନ୍ତି। ଜଟଣୀରେ ଆଜି ଏବେ ସବୁ ଚାଲିଛି ଧାରଣା, ଏଇ ସବୁ ଜିନିଷ ଚାଲିଛି, କିନ୍ତୁ ଆପଣ ସମାଜ ସେବାରେ ଲାଗିଛନ୍ତି, ୟା ପଛର ରହସ୍ୟ? ଆକ୍ଚୁଆଲି ବିଧାୟକ ଅର୍ଥ ସମାଜ ପାଇଁ ସେବା କରିବା ମୁଖ୍ୟ କାମଦାର କାର୍ଯ୍ୟ। ସେ କାର୍ଯ୍ୟରୁ ସେମାନେ ନିବୃତ୍ତ ହେଉଛନ୍ତି ଏବଂ ସେମାନେ କିଭଳି ଭାବରେ ବିଧାନସଭାକୁ ଆସିବେ ତାର ଯୋଜନା ସେ ତିଆରି କରି ଛାଡ଼ିଛନ୍ତି। କିନ୍ତୁ ମୋ କାର୍ଯ୍ୟରେ ମୁଁ ସବୁବେଳେ ନିମଗ୍ନ ଅଛି। ଏ କାର୍ଯ୍ୟଧାରା ଯଦି ସାଧାରଣ ଲୋକଙ୍କର ଆଶୀର୍ବାଦ ରହିବ, ନିଶ୍ଚିତ ଭାବରେ ଆମେ ଯେଉଁ ସ୍ତରକୁ ଯିବା ପାଇଁ ଅସୁବିଧା ହେଉଛି, ସେ ସ୍ତରକୁ ମଧ୍ୟ ଆମେ ଯାଇପାରିବୁ ବୋଲି ଆଶା କରୁଛୁ ଏବଂ ମୋ କାର୍ଯ୍ୟଧାରା ମୁଁ ଜାରି ରଖିଛି। ଏତିକି ଖୁସି ଲାଗୁଛି, ସନ୍ତୋଷ ବାବୁ ଆଜି ଆମ ଗାଁରେ ଆସିକିରି ଯେଉଁ ଗରିବ ପରିବାରକୁ ସାହାଯ୍ୟ କରିଛନ୍ତି, ତାଙ୍କୁ ଭଗବାନ ସବୁବେଳେ ଭଲରେ ରଖନ୍ତୁ। ଆଉ ତାଙ୍କର ଯେଉଁ ଭଳିଆ ମନୋସ୍କାମନା ରହିଛି, ଭଗବାନ ତାଙ୍କୁ ପୂରଣ କରନ୍ତୁ। ଆମେ ବିଙ୍କୁଡ଼ିଆ ଗ୍ରାମ ତରଫରୁ ଆମ ପିଲାମାନେ ଆସିଛନ୍ତି ଆଉ ସମସ୍ତେ ବି ସହଯୋଗ ସହାନୁଭୂତି ତାଙ୍କ ପାଖରେ ରହିବେ। କିନ୍ତୁ ସେ ନେତା ହୁଅନ୍ତୁ ନ ହୁଅନ୍ତୁ, ସେଇଟା ଅଲଗା କଥା, କିନ୍ତୁ ତାଙ୍କର ଯେଉଁ ମାନବିକତା ଯେଉଁ ଦୃଷ୍ଟିରୁ ସେ ବହୁତ ବହୁତ ଖୁସି ଲାଗୁଛି ତାଙ୍କୁ। ତାଙ୍କ ପୁଅର ଆଜି ଜନ୍ମଦିନ ଥିଲା, ତାକୁ କାଟ ଛାଟ କରି ସେ ଗରିବ ପରିବାରକୁ ସାହାଯ୍ୟ କରନ୍ତି। ତାଙ୍କୁ ସେଇଭଳିଆ ଭଗବାନ ସବୁବେଳେ ସାମର୍ଥ୍ୟ ଦିଅନ୍ତୁ, ସେଇଭଳିଆ ଲୋକଙ୍କ ସେବାରେ ରହନ୍ତୁ, ଏତିକି କହିବି। ଆଉ କ'ଣ ତାଙ୍କ ଇଏରେ କହିବା ତ ମୋର ସେମିତି କିଛି ଭାଷା ନାହିଁ। ଯାହା ହଉ, ତାଙ୍କୁ ଧନ୍ୟବାଦ ଦେଉଛୁ। ସେଭଳିଆ ନେତା ବି ଅଞ୍ଚଳରେ ହେଲେ, ପ୍ରତି ଘରେ ଘରେ ତାଙ୍କୁ ପରିଚୟ ହେଲେ ବହୁତ ଭଲ ଲାଗିବ। ବାବାଙ୍କର ଜୁଲାଇ ମାସରେ ରଜ ଟାଇମ୍ରେ ତାଙ୍କ ଗାଲରେ ଗୋଟେ କଣା ଟାଇପ୍ର, ହୋଲ୍ ଟାଇପ୍ର ହେଇକି ଆସ୍ତେ ଆସ୍ତେ ସେଇଟା ବଡ଼ ହେଇକି ଫାଟିଗଲା। ସେଇଟା ବଡ଼ ହେଲା ପରେ ସେଇଟା କ୍ୟାନ୍ସରକୁ ଗତି କଲା ବୋଲି ସମସ୍ତେ କହିଲେ। ତାପରେ ସେ ଚିକିତ୍ସା ହେଉଥିଲେ କଟକ ଡେଣ୍ଟାଲ ହସ୍ପିଟାଲରେ। ତାପରେ ଏବେ ଏବେ ସିଏ ଅଛନ୍ତି, ଏବେ ଆସିଛନ୍ତି, ଚିକିତ୍ସା ଲାଇଟ୍ ପଡ଼ିଲା ଆଉ ଆସିଛନ୍ତି ଏବେ ଘରକୁ। ତାପରେ ଆଉ ଆଉ ତିନି ମାନେ ଆଉ ଗୋଟେ ମାସ ପରେ, ଆଉ 3 ସପ୍ତାହ ପରେ ସିଏ ଯିବେ। ପୁଣି କ'ଣ କହିବେ ତାଙ୍କ ମାନେ ଦେଖିକି, ପୋଜିସନ୍ ଦେଖିକି, ତାପରେ କେମୋ କି ଆଉ କ'ଣ ଲାଇଟ୍ ଫାଇଟ୍ ବିଷୟରେ ଲେଖିବା ପାଇଁ ସେ କହିଛନ୍ତି। ସନ୍ତୋଷ ଜେନା ଆଜି ଆପଣଙ୍କ ଘରକୁ ଆସିଥିଲେ, କ'ଣ କ'ଣ ସବୁ ସାହାଯ୍ୟ କଲେ? ଆଜି ସାର୍ଙ୍କ ପୁଅଙ୍କର ବାର୍ଥଡେ ଥିଲା ଆଉ ମୁଁ ୱିଶ୍ କରୁଛି କି ଆମ ସମ ଘର ମାନେ ବାବା ମାମା ଆମ ସମସ୍ତଙ୍କୁ ୱିଶ୍ କରୁଛୁ, ବହୁତ ଭଲରେ ରହନ୍ତୁ। କେହି ବି ଆସିନଥିଲା। ସାର୍ ମୋ ସହିତ ବହୁତ ବ୍ୟକ୍ତିଗତ ଭାବରେ କଥା ହୋଇଥିଲେ। ମୁଁ ତାଙ୍କୁ କହିଥିଲି କି ଆଉ ଆମ ଫ୍ୟାମିଲିରେ ବହୁତ ଖରାପ ସିଚୁଏସନ୍ ଚାଲିଛି, ତାଙ୍କ ତରଫରୁ କିଛି ସହଯୋଗ କରାଗଲେ ଆମେ ସମସ୍ତେ ଭଲରେ ରହିବୁ। ସାର୍ ମୋ ଦୁଃଖକୁ, ଆମ ପରିବାରର ଦୁଃଖକୁ ବୁଝିକି ଏଠିକି ଆସିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ ବହୁତ ଭଲରେ ରହନ୍ତୁ। Happy birthday to you. ସାଇକେଲଟା ଆଜି ଆପଣଙ୍କୁ ଦେଲେ, ପାଠ ପଢାରେ କେତେ କାମରେ ଲାଗିବ? ଆକ୍ଚୁଆଲି ମୁଁ ହେଲା ସବୁବେଳେ ହଳଦିଆ କଲେଜକୁ ଗାଡ଼ି ଖର୍ଚ୍ଚ କରିକି ସବୁବେଳେ ଯାଏ। ବେଳେବେଳେ ପଇସା ହୁଏନି ଯେ ସାଇକେଲ ମାନେ ନଥାଇକୁ ଯାଇପାରେନି। ଆଉ ସାର୍ ଫୋନ୍ କରିଥିଲେ କି କହିଲେ କି ତୋ ପାଇଁ ଗୋଟେ ସାଇକେଲ କିଣାଗଲେ ତୁ ସବୁଦିନ ପଢ଼ିକି ଯିବୁ ତ କଲେଜ? ମୁଁ କହିଲି ଆଜ୍ଞା। ବୋଧେ ଯଦି ସାଇକେଲ ନ ଦେଇଥାନ୍ତେ, ବାବା ଭାବୁଥିଲେ କି ପଢ଼ାକୁ ଏଇଠି ଅଧାରେ ରଖିଦେଇଥାନ୍ତେ। ସାର୍ଙ୍କ ସହଯୋଗରେ ମୁଁ ଆଗକୁ ମଧ୍ୟ ପଢ଼ିବି। ପଢ଼ିକି ମୁଁ କିଛି କରିପାରିଲେ ତାଙ୍କ ଋଣ ଶୁଝି ବି ପାରିବିନି ତ କେବେ, କିନ୍ତୁ ଚେଷ୍ଟା କରିବି। ଆପଣ ସ୍ୱାମୀ କ'ଣ କରନ୍ତି, କାମ କ'ଣ କରନ୍ତି? ମୋ ସ୍ୱାମୀ ହେଉଛି ମିସ୍ତ୍ରୀ କାମ କରନ୍ତି। ଆଜି ଯୋଉ ଏଇ ଅସୁବିଧା ଏତେ ବଡ଼ ହେଇଛି, ଆଜି ଆପଣଙ୍କ ପାଖରେ ସନ୍ତୋଷ ଜେନା ପହଞ୍ଚିଛନ୍ତି, ଆପଣଙ୍କୁ ସବୁ କ'ଣ କ'ଣ ସବୁ ଦେଲେ? ମୋତେ ମୋ ଝିଅକୁ ସାଇକେଲ ଦେଲେ, ମୋ ସ୍ୱାମୀକି ଟଙ୍କା ସହଯୋଗ କଲେ, ଅନ୍ୟାନ୍ୟ ଜିନିଷପତ୍ର, ମୋତେ ଲୁଗାପତ୍ର, ମୋ ପୁଅକୁ ପ୍ୟାଣ୍ଟ ସାର୍ଟ, ଆଉ ମୋତେ ବି ଅନେକ ସାହାଯ୍ୟ, ମୋ ଝିଅକୁ ବି ବହୁତ ସାହାଯ୍ୟ। ଆପଣମାନଙ୍କୁ ଖୁସିରେ ଧନ୍ୟବାଦ। ଆଉ କୌଣସି ନେତା କିଏ ନେତୃସ୍ଥାନୀୟ ବ୍ୟକ୍ତି ଆପଣଙ୍କ ପାଖକୁ ଆସିଛନ୍ତି? ନା, କେହି ଆସିନାହାନ୍ତି। ତ ସନ୍ତୋଷ ଜେନା ଆପଣଙ୍କ ପାଖକୁ ହଁ, ଆସିଛନ୍ତି, ସେ କଣ ତାଙ୍କୁ ଆଶୀର୍ବାଦ କରିବେ? ଆପଣ ତାଙ୍କୁ ଧନ୍ୟବାଦ। ଆପଣଙ୍କୁ ଭଗବାନ ଭଲରେ ରଖନ୍ତୁ। କୋଟି କୋଟି ଧନ୍ୟବାଦ। ଝିଅକୁ ମୋର, ମୋ ଝିଅ ସମାନେ, ମୋ ଝିଅଠୁ ଅଧିକ ମୁଁ ଦେଖୁଛି। ଏତେ ବଡ଼ ଲୋକ, ଏତେ ବଡ଼ ମୋ ଦୁଆରେ କେହି ଛିଡ଼ା ହେଇନଥିଲେ। ଆପଣଙ୍କୁ ଧନ୍ୟବାଦ କରୁଛି। କ୍ୟାନ୍ସରକୁ ଗତି କରିଛି, ତମେ ବଡ଼ ମେଡ଼ିକାଲକୁ ଯା। ଏମିତି କଥାବାର୍ତ୍ତା ହେଉ। ମୁଁ କହିଲି ହଁ, ହଉ ତାହେଲେ ଆଉ। ଏମିତି କଥା ହେଉ। ମୋର ଗୋଟେ ପୁତୁରା ଅଛି, ସିଏ କହିଲା ନାଇଁ, କଟକରେ ବହୁତ ସୁବିଧା ଆଉ ମୁଁ ଯାଇଥିଲି ଆଉ ସେଇଠିକି ଯିବା। ମୁଁ କହିଲି ଚାଲ ଯିବା, କହିଲୁ। ଅସୁବିଧା ହଉଥିଲା। ସନ୍ତୋଷ ଜେନା ଆଜି ଆପଣଙ୍କୁ କଣ ସାହାଯ୍ୟ କଲେ? ସାଇକେଲ ଝିଅକୁ ଦେଲେ ଆଉ ରାସନ ଉପରେ ପିଲାମାନେ ଚଳିବା ପାଇଁ ମୋର ଦେଇଛନ୍ତି ଆଉ ଆପଣ ପିଲାଙ୍କୁ ଚିକିତ୍ସା ପାଇଁ ଟଙ୍କା ଦେଇଛନ୍ତି କେତେ। ଆପଣଙ୍କ ପାଖକୁ ଆଉ କିଏ ନେତା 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 ନା, ସ୍ଥାନୀୟ ବ୍ୟକ୍ତି ଆସିଥିଲେ? କେହି ଆସିନାହାନ୍ତି। ଗୋଟିଏ ଗରିବ ବ୍ରାହ୍ମଣ, ଗରିବ ପିଲାଟିଏ, ଆଜି ସିଏ କ୍ୟାନ୍ସର ବେମାର ପୀଡ଼ିତ। ତେଣୁକରି ତା ଖବର ଶୁଣି ଏଠି ଆଜି ଉପସ୍ଥିତ ଅଛନ୍ତି। ଆମ ମନରେ ବହୁତ ଗର୍ବିତ ଓ ବହୁତ ଉତ୍ସାହ। ଓ ଯାହା ହଉ, ସେ ଗରିବ ପିଲାଟିକି ବହୁତ ସାହାଯ୍ୟ କରିଛନ୍ତି। ଟଙ୍କା ଆକାରରେ 6000 ଟଙ୍କା, ତାଙ୍କ ପିଲାମାନଙ୍କୁ ଡ୍ରେସ୍, ସାଇକେଲ ଆଉ ସାମଗ୍ରୀ, ଖାଇବା ସାମଗ୍ରୀ 2-3 ମାସ ପାଇଁ ଏ ସବୁ ଦାନ କରିଛନ୍ତି। ଯାହା ହଉ, ଏଭଳିଆ ନେତା ଜଣେ ଆମ ଜଟଣୀ ଖୋର୍ଦ୍ଧାର ଏମିତିଆ ଦରକାର, ନେତା ଜଣେ ଦରକାର, ଯାହାକି ଗରିବ ଲୋକଙ୍କ ପାଇଁ ଇଏ କରିବେ। ଅବଶ୍ୟ ସେ ବାବୁ, ସେ ଜେନା ବାବୁ ଆଜି ପିଲାଙ୍କୁ ପାଠ ପଢ଼ିବା ପାଇଁ ବହୁତ ସାହାଯ୍ୟ କରିଛନ୍ତି ନା ଦେଇଛନ୍ତି, କରୁଛନ୍ତି। ଆଉ ତା ପିଲା ପାଇଁ ସାହାଯ୍ୟ କରିବାକୁ, ପାଠ ପଢ଼ିବା ପାଇଁ ସାହାଯ୍ୟ କରିବାକୁ କହିଛନ୍ତି। ଯାହା ହଉ, ଏଇ ନିୟମ ଇଏ କଲେ ଆମେ ବହୁତ ଉପକୃତ ହେବୁ ତାଙ୍କ ପ୍ରତି। ଏବଂ ସେ ଯଦି କାଲି ଭବିଷ୍ୟତରେ ଏଇ ଅଞ୍ଚଳର ଜଟଣୀ ବିଧାୟକ ଭାବରେ ଠିଆ ହୁଅନ୍ତି, ଆମେ ପ୍ରତିଶ୍ରୁତି ଦେଉଛୁ ତାଙ୍କ ପାଇଁ।